ଶରତ ଋତୁରେ ସଜେଇ ହୋଇଛି ଏଇ କାଶଦଣ୍ଡି ଫୁଲ। ସୂର୍ଯ୍ୟର ସୁନେଲି କିରଣ ସାଙ୍ଗକୁ ପବନ ସୁଅର ଏଇ କାଶଦଣ୍ଡି ଫୁଲର ଖିଲିଖିଲି ହସ ଯେପରି ମାଆଙ୍କର ଆଗମନକୁ ଅନେଇ ବସିଛି। ପ୍ରକୃତିର ଧବଳ ଚାଦରରେ ସଜେଇ ହୋଇଛି ଏହି କାଶଦଣ୍ଡି ଫୁଲ। ଭଦ୍ରକ ଜିଲ୍ଲାର ବିଭିନ୍ନ ନଦୀକୂଳ, ନାଳ, କେନାଲ ପଠା ଓ ରାସ୍ତାକଡ଼ରେ ଏହା ଦେଖିବାକୁ ମିଳିଥାଏ। ଏହି କାଶଦଣ୍ଡି ଫୁଲର ମନୋରମା ଦୃଶ୍ୟକୁ ଦେଖିଲେ କବିକୁ ବି ବେଶ ବିଭୋର କରିଥାଏ। ତା ସହିତ ରାସ୍ତାରେ ଯାଉଥିବା ଲୋକମାନେ ବି ଏହି କାଶଦଣ୍ଡି ଫୁଲର ଖିଲିଖିଲି ହସ ଦେଖି ଟିକିଏ ଅଟକି ଯାଇଥାନ୍ତି। ଶରତ ଋତୁ ଆସିଲେ କେଉଁଆଡ଼ୁ ଏହି କାଶଦଣ୍ଡି ଫୁଲ ଚାରିଆଡ଼େ ଫୁଟି ଉଠେ। ପ୍ରତିବର୍ଷ ଶ୍ରାବଣ ସରିଲା ପରେ, ଭାଦ୍ରବ ସରିଲା ପରେ ଯେତେବେଳେ ଶରତ ଆସେ, ସେତେବେଳେ ଆଉ କେଉଁଠି ଥାଉ ନଥାଉ ପ୍ରକୃତିରେ ଏଇ ବୈଚିତ୍ର୍ୟ ଆସିଯାଏ। କାଶଦଣ୍ଡି ବିଲ ପନ୍ତାରରେ, ନଈ ପଠାରେ, ସବୁଠି ଆମେ ଦେଖୁ ଧଳା ଧଳା କାଶ ଫୁଲ, ତାର ଚଅଁର ଦୋହଲେ ଖେଳି ବୁଲେ। ଯେମିତି ମନେ ହୁଏ ସତେ ଯେମିତି ପାର୍ବଣ ଋତୁରେ ଦୁର୍ଗା ମାତା ଆସିବେ ବୋଲି, ତା ପୂର୍ବରୁ ଏଇ କାଶଦଣ୍ଡି ତାର ଚାମର ହଲେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ତେଣୁ କାଶଦଣ୍ଡିକୁ ନେଇ ଆମ ସମସ୍ତଙ୍କର ଭାବନା ଏକ ସ୍ୱଚ୍ଛ, ସାବଲୀଳ ଏବଂ ମଧୁର ଭାବନାରେ ପରିପୂର୍ଣ୍ଣ ହୁଏ ମନ। କାରଣ କାଶଦଣ୍ଡି ଆମ ସମସ୍ତଙ୍କ ମନରେ ଭରିଦିଏ ଏକ ସ୍ୱଚ୍ଛତାର, ପବିତ୍ରତାର ବାର୍ତ୍ତା, ଭଲ ପାଇବାର ପ୍ରତୀକ, ପ୍ରେମର ପ୍ରତୀକ, ସମସ୍ତଙ୍କୁ ଆପଣେଇ ନେବାର ପ୍ରତୀକ, ଯାହା ଶରତ ଋତୁକୁ ଆହୁରି ସୁନ୍ଦର କରେ, ଆହୁରି ମାଧୁର୍ଯ୍ୟ ଏବଂ ଗାରିମା ଭରିଦିଏ ଶରତ ଋତୁରେ, ଏବଂ ମାଆଙ୍କ ଆସିବାଟାକୁ ଆହୁରି ଆକର୍ଷଣୀୟ କରିତଳେ କାଶଦଣ୍ଡି ଫୁଲ। କାଶଦଣ୍ଡି ଫୁଲକୁ କେହି କହେ ନା ତୁ ଫୁଟ ବୋଲି, ତାକୁ କେହି ପାଣି ଦିଏ ନା, ତାକୁ କେହି ଲଗାଏ ନା, କିନ୍ତୁ ମନକୁ ମନ ସେ ଫୁଟିଥାଏ ଏବଂ ଶରତ ଋତୁ ଯିବା ପରେ ପରେ କୁଆଡ଼େ ଉଭାନ ହୋଇଯାଏ, ପୁଣି ଅପେକ୍ଷା କରିଥାଏ ଆସନ୍ତା ବର୍ଷର ଶରତ ଋତୁ ଆସିବା ପର୍ଯ୍ୟନ୍ତ। ସେହିପରି ଏହି କାଶଦଣ୍ଡି ଫୁଲର ଖିଲିଖିଲି ହସ ଜଗତଜନନୀ ମା ଦୁର୍ଗାଙ୍କର ପୃଥିବୀ ପୃଷ୍ଠକୁ ଆସିବାର ସୂଚନା ଦେଇଥାଏ। କାଶଦଣ୍ଡି ଫୁଲ ପ୍ରକୃତିର ଏକ ଅନାବଦ୍ୟ ଉପହାର। ଏହି ଫୁଲ ଫୁଟିଲେ ପାର୍ବଣର ପ୍ରକୃତ ବାସ୍ନା ବାରି ହୋଇପଡ଼େ। ଶାରଦୀୟ ଶୋଭାବର୍ଦ୍ଧନ ପାଇଁ ଆଣିଥାଏ ଅପୂର୍ବ ସମ୍ଭାର। ଜଗତଜନନୀଙ୍କ ଆଗମନରେ ପୁଲକିତ ହୋଇଥାଏ ଧରଣୀ ରାଣୀ। ଏସୋ ହୁଏ ସୋ ଶାରଦ ଲକ୍ଷ୍ମୀ ସୁଫ୍ର ମେଘେରେ ରଥେ, ସେଇ ଶରଦ ଲକ୍ଷ୍ମୀ କେହି ନୁହନ୍ତି, ଆମର ଜଗତଜନନୀ ମା ଦୁର୍ଗା ଏହି ଶାରଦୀୟ ଅବସରରେ ଆମର ଧରାଧାମକୁ ପଦାର୍ପଣ କରନ୍ତି। କ୍ଷଣିକା ଶେଫାଳି ମାଈ କାକରରେ ଦେହ ଓଦା କରି ଝରି ପଡ଼େ ତାର କ୍ଷଣିକ ବାସ ନେଇ। ଏହିପରି ଏକ ପ୍ରାକୃତିକ ମନୋରମ ପରିବେଶରେ ଗାଁ ବାଟ କଡ଼େ କଡ଼େ ଅପରାଜିତାର ଛିଟା ଥାଏ, ଦୃଶ୍ୟ ମନୋରମ। ଏହି କାଶଦଣ୍ଡି ଫୁଲର ଖିଲିଖିଲି ହସ କବିକୁ ବେଶ ବିଭୋର କରିଦେଇଛି। ସେପଟରେ ମାଆଙ୍କର ଆଗମନକୁ ନେଇ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ଭଦ୍ରକ ଜିଲ୍ଲାବାସୀ। ହେଲେ ସବୁଠୁ ଆଗରେ ଅନେଇ ବସିଛି ଏହି କାଶଦଣ୍ଡି ଫୁଲ। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଆର୍ଗସ୍ ନ୍ୟୁଜ୍।